ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଲଗାତାର 6 ଥର ବନ୍ୟା ଆସିଲାଣି, ଆଉ ପ୍ରତ୍ୟେକ ବନ୍ୟା ସୁବର୍ଣ୍ଣରେଖାର କୂଳବାସୀକୁ ଦେଇଛି ଅନେକ ଦୁଃଖ। ଏଇ ଷଷ୍ଠ ବନ୍ୟାରେ ଜଣେ ବୃଦ୍ଧା କୋଉଠୁ ଭାସି ଆସି ଜୟରାମପୁର ଗ୍ରାମ ନିକଟରେ ଲାଗିଥିଲେ ଏବଂ ତାକୁ ଧୀବରମାନେ ଯେତେବେଳେ ଡଙ୍ଗାରେ ପାରି ହେଉଥିଲେ ସେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟରାମପୁର ସରପଞ୍ଚ ଦୀପ୍ତିରାଣୀ ମିଶ୍ରଙ୍କୁ ହସ୍ତାନ୍ତର କରିଥିଲେ। ସମାଜସେବୀ ପ୍ରଦ୍ୟୁତ ମିଶ୍ର ତାଙ୍କୁ ସେବା ଶୁଶ୍ରୂଷା କରିବା ପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମେଡ଼ିକାଲ କଲେଜକୁ ପଠାଯାଇଛି। ପାଖାପାଖି 2 ଦିନ ପର୍ଯ୍ୟନ୍ତ ବନ୍ୟା ପାଣିରେ ଭାସି ଭାସି ସେ ବୃଦ୍ଧା ଜୀବନ ସହ ସଂଗ୍ରାମ କରିଛି, ତଥାପି ଭଗବାନଙ୍କ କୃପାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ଯାହାକୁ ଭଗବାନ ରଖିବେ ତାକୁ କେହି ମାରିପାରିବେ ନାହିଁ, ଏ କଥା ନିରାଟ ସତ୍ୟ, ଯେଉଁ କଥା କି ଆଜି ପ୍ରମାଣିତ ହେଇଛି। ସେହିପରି ଅଡ଼ଙ୍ଗ ପନ୍ତେଇ ଗାଁର ଜଣେ ଯୁବକ, ଯିଏକି ଏହି ଷଷ୍ଠ ବନ୍ୟା ସୁବର୍ଣ୍ଣରେଖାରେ ଆସିଲା ପରେ ନିଖୋଜ ହୋଇଯାଇଥିଲେ, ଆଜି ତାଙ୍କର ମୃତଦେହ ଉଦ୍ଧାର ହେଇଛି। ତେବେ ସୁବର୍ଣ୍ଣରେଖା ଚଳିତ ବର୍ଷ ବନ୍ୟାରେ ଅନେକ ଜୀବନ ନେଲାଣି, ଅନେକ ଧନ ଜୀବନ କ୍ଷୟକ୍ଷତି କଲାଣି। ଚାଷ ବାସ ହରେଇ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଅଞ୍ଚଳର ଅଧିବାସୀମାନେ ଆଜି ସର୍ବହରା ହୋଇପଡ଼ିଛନ୍ତି। ରାଜ୍ୟ ସରକାର କାହିଁକି ଏ ବନ୍ୟା ହେଉଛି, ଏହାର କାରଣ କ'ଣ? ଏ ବନ୍ୟା ପ୍ରାକୃତିକ ନା ମଣିଷକୃତ ନା ଝାଡ଼ଖଣ୍ଡ ପ୍ରାୟୋଜିତ ବନ୍ୟା? କାରଣ ଗାଲୁଡି ଏବଂ ଚାନ୍ଦିଲି ଡ୍ୟାମ୍ ଯେତେବେଳେ ଖୋଲାଯାଉଛି ସୁବର୍ଣ୍ଣରେଖାରେ ଜଳଧାରଣର କ୍ଷମତାକୁ ଆକଳନ କରାଯାଉ ନାହିଁ। ସେମାନେ ଝାଡ଼ଖଣ୍ଡ ସରକାର ତାଙ୍କର ମନମାନି କରି ତାଙ୍କ ଇଚ୍ଛାରେ ଖୋଲି ଦେଉଥିବାରୁ ଏଭଳି କୃତ୍ରିମ ବନ୍ୟା ହେଉଛି ବୋଲି ଯାହା ଆଲୋଚନା ହେଉଛି। ତେଣୁ ସେପଟେ ଝାଡ଼ଖଣ୍ଡ ସରକାର ତାଙ୍କର ମନମାନି କରୁଛନ୍ତି, ଏପଟେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳର ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି। ରାଜ୍ୟ ସରକାର ଏ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରିବାର ସମୟ ଆସିଛି। କାରଣ ଓଡ଼ିଶାର ଦୁଇ ପ୍ରମୁଖ ନଦୀ ମହାନଦୀ ଏବଂ ସୁବର୍ଣ୍ଣରେଖା ନଦୀକୁ ଦୁଇ ପଡ଼ୋଶୀ ରାଜ୍ୟ ଯେଭଳି ଭାବରେ କବ୍ଜା କରି ରଖିଛନ୍ତି, ଉପର ମୁଣ୍ଡରେ ଡ୍ୟାମ୍ ତିଆରି କରି ସେମାନଙ୍କର ମନ ଇଚ୍ଛାରେ ସେମାନେ ପାଣି ଛାଡ଼ୁଛନ୍ତି ଏବଂ ମନ ଇଚ୍ଛାରେ ସେମାନେ କବାଟ ବନ୍ଦ କରିଦେଉଥିବାରୁ ଏ ପ୍ରକାରର ସମସ୍ୟା ସୃଷ୍ଟି ହେଇଛି। ତେବେ ସୁବର୍ଣ୍ଣରେଖାର ବନ୍ୟା ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱରର ବହୁତ କ୍ଷୟକ୍ଷତି କରିଛି। ଚଳିତ ବର୍ଷ ପ୍ରାୟ ଚାଷ ହେବ ନାହିଁ, କାରଣ 2-3 ଥର ଚାଷୀ ତାଙ୍କର ରୁଆରୁଇ କରିଥିଲେ, ସବୁ ଚାଷ ଧୋଇଗଲା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଉତ୍ତର ବାଲେଶ୍ୱର ଚାଷୀ ଏବଂ ସମଗ୍ର ଉତ୍ତର ବାଲେଶ୍ୱର ଅଧିବାସୀଙ୍କ ପାଇଁ ଯେଉଁମାନେ ବନ୍ୟା ପୀଡ଼ିତ ତାଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ସୁବର୍ଣ୍ଣରେଖାରେ କିଭଳି ବନ୍ୟାର ସ୍ଥାୟୀ ପ୍ରତିକାର ହେବ ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, Narada news.